ଅଗନା ଅଗନି ବନସ୍ତ, ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ପାଇକ ବୀରମାନେ। ଅପେକ୍ଷା କରିଛନ୍ତି କେତେବେଳେ ଇଂରେଜମାନେ ଆସିବେ। ଆଉ ଇଂରେଜମାନେ ସେ ଜଙ୍ଗଲ ବାହାରୁ ଘେରି ରହିଛନ୍ତି। ସେଇ ସମୟରେ ହଠାତ୍ ଜଙ୍ଗଲ ଭିତରୁ ବାହାରି ଆସୁଛନ୍ତି ଘୋଡ଼ାରେ ଚଢ଼ିକି ଜଣେ ବୀର। ଇଂରେଜମାନଙ୍କୁ ଲଲକାର ଦେଇ ଚିତ୍କାର କରି କହୁଛନ୍ତି, "ମୁଁ ପିଣ୍ଡିକି ବାହୁବଳେନ୍ଦ୍ର, ଧରିବାର ଅଛି ଯଦି ମୋତେ ଧର।" ହଠାତ୍ ଏ ଦୃଶ୍ୟ ଦେଖି ଇଂରେଜମାନେ ଝାମ୍ପି ପଡ଼ୁଛନ୍ତି ସେ ବୀରଙ୍କ ଉପରେ। ଆଉ ପିଣ୍ଡିକି ବାହୁବଳେନ୍ଦ୍ର ଖସି ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି। ତାଙ୍କ ପଛରେ ଇଂରେଜମାନେ ଧାଉଁଛନ୍ତି। ଆଉ ଜଙ୍ଗଲ ଭିତରେ ଯେତେବେଳେ ପିଣ୍ଡିକି ବାହୁବଳେନ୍ଦ୍ର ପଶି ପଶି ଯାଉଛନ୍ତି, ହଠାତ୍ ସେ ଘଞ୍ଚ ଜଙ୍ଗଲ ଭିତରେ, ଅନ୍ଧାରୀ ଜଙ୍ଗଲ ଭିତରେ, ଅଗନା ଅଗନି ବନସ୍ତ ଭିତରେ ଗଛର ଡାଳ ଉପରେ ଲୁଚି ରହିଛନ୍ତି ବୀର ପାଇକମାନେ। ତୀରରେ ବିଷ ଜୋଖିକି ଅଛନ୍ତି, କେତେବେଳେ ଇଂରେଜମାନେ ଆସିବେ, ତାଙ୍କୁ ସେମାନେ ନିପାତ କରିବେ। ଆଉ ଇଂରେଜମାନେ ସେଇ ବାଟ ଦେଇକି ଗଲାବେଳେ ଏଇ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଖୋଜୁ ଖୋଜୁ ହଠାତ୍ ତୀର ବର୍ଷା ହୁଏ। ଟଳି ପଡ଼ନ୍ତି ଶହ ଶହ ଇଂରେଜ ପାଇକମାନଙ୍କର ତୀର ମାରରେ। ଏ ହେଉଛି ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ଯୁଦ୍ଧ କୌଶଳର, ଗରିଲା ଯୁଦ୍ଧର କାହାଣୀ। ପୁରା ଜାଣିବା ପାଇଁ ଆପଣ ପଢ଼ନ୍ତୁ ନୂଆ ଇତିହାସ, ପିଣ୍ଡିକି ବାହୁବଳେନ୍ଦ୍ର।